ବିଧାନସଭା କ୍ଷେତ୍ରରେ ମଧ୍ୟ ପରିବର୍ତ୍ତନ ହେବ। ପରିବର୍ତ୍ତନ ନିଶ୍ଚିତ ଭାବରେ ରାଜ୍ୟ ସରକାର ବିଧାନସଭା କ୍ଷେତ୍ରରେ ପରିବର୍ତ୍ତନ ହେବ। ଲୋକମାନେ ମନ ସ୍ଥିର କରିସାରିଲେଣି, ତେଣୁ ଏହା ନିଶ୍ଚିତ ଭାବରେ ଏହା ଚୂଡ଼ାନ୍ତ। ହଁ ଠିକ୍ ଅଛି, କ'ଣ କହିବେ ବରିଷ୍ଠ ନାଗରିକ ମଞ୍ଚ ତରଫରୁ ଶାଶ୍ୱତ ବରିଷ୍ଠ ନାଗରିକ ମଞ୍ଚ ତରଫରୁ ପଟିଆ ଏବଂ ଆଖପାଖ ଅଞ୍ଚଳର ବହୁ ବରିଷ୍ଠ ନାଗରିକମାନେ ଆସିଥିଲେ, ସେମାନେ ମୋତେ ନିମନ୍ତ୍ରିତ କରିଥିଲେ। ଭୁବନେଶ୍ୱରକୁ କେଉଁଭଳି ଭାବରେ ଗୋଟିଏ ସୁସ୍ଥ ଏବଂ ସାବଲୀଳ ଭାବରେ ବଞ୍ଚିବା ପାଇଁ ଯେଉଁ ଗୋଟେ ଆମର ସମାଜ ଗଠନ କରିବାକୁ ହେବ, ତାହା ଉପରେ ସେମାନଙ୍କର ଆଲୋଚନା ଥିଲା। ଭୁବନେଶ୍ୱରର ପରିବେଶ ଉପରେ ସେମାନେ ବହୁତ ଗୁରୁତ୍ୱ ଦେଇଛନ୍ତି। ଏଠି ପାଖରେ ଆମର ଯେଉଁ ରହିଛି ଅଳିଆ ଆବର୍ଜନା ଗୁଡ଼ିକ ଗଦଉଛନ୍ତି, ଯେଉଁ ରହିଛି ଆପଣଙ୍କର ଅସ୍ୱାସ୍ଥ୍ୟକର ପରିବେଶ ରହୁଛି, ଡମ୍ପିଂ ୟାର୍ଡ଼ ସେଠିକି ସେମାନଙ୍କର ସ୍ୱାସ୍ଥ୍ୟ ପ୍ରତି ବହୁତ ବିପଦ ସୃଷ୍ଟି କରୁଛି। ସେମାନଙ୍କର ଗୁରୁତ୍ୱପୂର୍ଣ୍ଣ ସୂଚନା ରହିଛି ଯେ କେଉଁଭଳି ଭାବରେ ଭୂତଳ ଜଳ ମଧ୍ୟ ପ୍ରଦୂଷିତ ହେବାକୁ ଲାଗିଲାଣି ଏବଂ ତାହାର ପ୍ରଭାବରେ ଏଠି ବରିଷ୍ଠ ନାଗରିକମାନେ ପିଲାମାନେ ସମସ୍ତେ ପ୍ରଭାବିତ ହେଉଛନ୍ତି। ତେଣୁ ମୁଁ ତାଙ୍କୁ ପ୍ରତିଶ୍ରୁତି ଦେଇଛି ଯେ ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କ ସହିତ ରହିବି ଏବଂ ଏଇଭଳି ଭାବରେ ଅସ୍ୱାସ୍ଥ୍ୟକର ପରିବେଶରୁ ଆପଣମାନଙ୍କୁ ନିଶ୍ଚିତ ଭାବରେ ମୁକ୍ତ କରାଯିବାର ଆବଶ୍ୟକତା ରହିଛି ଏବଂ ସେମାନଙ୍କ ସହିତ ମତ ବିନିମୟ ହୋଇଛି। ବହୁତ ଖୁସି ଲାଗିଲା ଯେ ସେମାନେ ଭୁବନେଶ୍ୱର ଉନ୍ନତି ପାଇଁ, ଏହାର ପରିବେଶ ପାଇଁ, ଏହାର ସଂସ୍କୃତି ପାଇଁ ଚିନ୍ତା କରୁଛନ୍ତି ଏବଂ ସେମାନଙ୍କର ଯାହା ଉପଦେଶ ରହିଛି ତାକୁ ଆମେ ଗ୍ରହଣ କରିବା। ସେମାନେ ବରିଷ୍ଠ ନାଗରିକ, ତାଙ୍କର ଅଭିଜ୍ଞତା ରହିଛି, ସେମାନେ ବିଭିନ୍ନ କର୍ମକୁଶଳତା କାର୍ଯ୍ୟଦକ୍ଷତା ପ୍ରତିପାଦନ କରିଛନ୍ତି ତାଙ୍କ ଜୀବନରେ ଏବଂ ମୁଁ ଆଶା କରିବି ସେମାନେ ଏଇଭଳି ଭାବରେ ଆମମାନଙ୍କୁ ଆଦେଶ ଦେବେ, ଉପଦେଶ ଦେବେ। ଭୁବନେଶ୍ୱରକୁ ଆମେ ଗୋଟେ ପ୍ରଦୂଷଣ ମୁକ୍ତ, ଗୋଟିଏ ଅତି ସୁନ୍ଦର ଆନସିଏଣ୍ଟ ସିଟି ମଡ଼ର୍ଣ୍ଣ ଯୁଗକୁ ଯାଉଛି, କିନ୍ତୁ ତା ଭିତରେ ଗୋଟେ ବାଲାନ୍ସ ରହିବାର ଆବଶ୍ୟକତା ରହିଛି। କୌଣସି ପ୍ରକାରେ ଆମେ କାହାର ସ୍ୱାସ୍ଥ୍ୟ ପାଇଁ ଆମେ କମ୍ପ୍ରମାଇଜ୍ କରିପାରିବା ନାହିଁ। ବରିଷ୍ଠ ନାଗରିକମାନଙ୍କୁ ଆମେ ସବୁବେଳେ ତାଙ୍କ ସ୍ୱାସ୍ଥ୍ୟ ସୁବିଧାକୁ ଆମେ ଯୋଗିବା ପାଇଁ କି ପଡ଼ିବ। ସାର୍, ଏଥର ଉତ୍ତର ଭୁବନେଶ୍ୱର ପାଇଁ ବିଜେପିର ମୁଦ୍ଦା କ'ଣ? ଭୁବନେଶ୍ୱର ଉତ୍ତର ପାଇଁ ଏହା ରହିବ, ଅସମ୍ପୂର୍ଣ୍ଣ ଥିବା କାମଗୁଡ଼ିକ ସମ୍ପୂର୍ଣ୍ଣ କରିବା। ମୁଁ ପଞ୍ଚାୟତ କଥା ଯଦି କହିବି, ପଞ୍ଚାୟତରେ ଯେଉଁ ଜଳ ଯୋଗାଣ ପ୍ରକଳ୍ପ ମୁଁ 2018 ଆରମ୍ଭ କରିଥିଲି, ତା ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ହୋଇପାରିନି। ପଞ୍ଚାୟତରେ ବି ଲୋକମାନେ ଆଜି ବି ପାଣି ପାଇଁ ଡହଳ ବିକଳ ହେଉଛନ୍ତି। ଡମ୍ପିଂ ୟାର୍ଡ଼ କଥା କହିଲି, ଲୋକଙ୍କ ସ୍ୱାସ୍ଥ୍ୟକୁ ସବୁଠୁ ପ୍ରାଥମିକତା ଦିଆଯିବ। ଡମ୍ପିଂ ୱାର୍ଡ଼ ଦ୍ୱାରା ପ୍ରାୟ 5-6 ୱାର୍ଡ଼ର ଲୋକମାନେ କେଉଁଭଳି ଭାବରେ କ୍ଷତିଗ୍ରସ୍ତ ହେଉଛନ୍ତି, ତାଙ୍କର ରୋଗ ହେଉଛି ଏବଂ ପରିବେଶକୁ ବି ଗୁରୁତ୍ୱ ଦିଆଯିବ। ଶିଖରଚଣ୍ଡୀ କଥା ବି ମୁଁ କହିଛି, ସେଠି ଉନ୍ନତିମୂଳକ କାର୍ଯ୍ୟକ୍ରମ ହେଉ, ଡେଭଲପମେଣ୍ଟକୁ ବିକାଶକୁ ଆମେ ବିରୋଧ କେବେ କରୁନୁ, କିନ୍ତୁ ଯେଉଁଭଳି ଭାବରେ ଅବିଚାରିତ ଭାବେ ଗଛ କଟାଗଲା, NGTର ତାଗିଦ ସତ୍ତ୍ୱେ ମଧ୍ୟ ଯାହା ସବୁ କରାଯାଇଛି, ତେଣୁ ପରିବେଶକୁ ଆମେ ଧ୍ୟାନ ଦେବା, ଲୋକମାନଙ୍କର ମୌଳିକ ସମସ୍ୟା ପିଇବା ପାଣି ରାସ୍ତାଘାଟକୁ ଧ୍ୟାନ ଦିଆଯିବ ଏବଂ ବିଶେଷ କରି ଯେଉଁ ବସ୍ତି ବାସିନ୍ଦାମାନେ ରହିଛନ୍ତି ସେମାନଙ୍କୁ ତାଙ୍କର ପଟ୍ଟା ଦେବାର ଆବଶ୍ୟକତା ରହିଛି। ଆମେ ପଟ୍ଟା ଦେବା ନାଁରେ ତାଙ୍କୁ ଭଣ୍ଡେଇବା ଉଚିତ ନୁହେଁ। ଆମେ ନିଶ୍ଚିତ ଭାବରେ ସେମାନଙ୍କୁ ସର୍ବନିମ୍ନ ସ୍କୋୟାର ଫିଟ୍ର ଜାଗା ପଟ୍ଟା ଯେଉଁଟା ଆପଣଙ୍କର ରହିବ, ସରକାରୀ ଅଧିକାରୀ ତହସିଲଦାର ହେଉ ବା GO ଯେଉଁ ଅଧିକାରୀ ଅଛନ୍ତି ତାଙ୍କର ଦସ୍ତଖତରେ ତାଙ୍କୁ ପଟ୍ଟା ଦେବାକୁ ପଡ଼ିବ, ଯେଉଁଟା ସରକାରୀ କାର୍ଯ୍ୟାଳୟରେ ବ୍ୟାଙ୍କରେ ଯେଉଁଠିକି ଗଲେ ସେମାନେ ଦେଖେଇଲେ ତାକୁ ସେମାନେ ରେକଗ୍ନାଇଜ୍ କରିବେ। ଏବେ ଯେଉଁଠି ଦିଆଯାଇଛି ସେ କୌଣସି ପ୍ରକାର ତାଙ୍କର ସମସ୍ୟା ସମାଧାନ ହେଉନି। ଭାରତୀୟ ଜନତା ପାର୍ଟି ସରକାରକୁ ଆସିବ, ଲୋକ ପରିବର୍ତ୍ତନ ଚାହୁଁଛନ୍ତି, ବସ୍ତି ବାସିନ୍ଦାମାନେ ବି ଭଲରେ ରହିବେ, ଗ୍ରାମାଞ୍ଚଳକୁ ଆମେ ମୌଳିକ ସୁବିଧା ଦେବୁ ଏବଂ ସହରାଞ୍ଚଳରେ ବରିଷ୍ଠ ନାଗରିକମାନେ ହୁଅନ୍ତୁ, ଯୁବବନ୍ଧୁ ହୁଅନ୍ତୁ, ପିଲାମାନେ ହୁଅନ୍ତୁ, ସମସ୍ତଙ୍କୁ ସୁସ୍ଥ ଭାବରେ ବଞ୍ଚିବା ପାଇଁକି ଆମେ ପରିବେଶ ପ୍ରତି ବହୁତ ଗୁରୁତ୍ୱ ଦେବାକୁ ପଡ଼ିବ। ଇଏ ହେଉଛି ଆମର ମୁଦ୍ଦା।
ଭାରତୀୟ ଜନତା ପାର୍ଟି ପାଇଁ ଲୋକଙ୍କର କେତେ ଭଲ ପାଇବା ଏଇ ଇଲେକ୍ସନରେ ଦେଖିବାକୁ ମିଳିବ ବୋଲି ଆଶା ରଖୁଛି? ବହୁତ ଭଲ ପାଇବା ଅଛି। ଆପଣମାନେ ଦେଖୁଥିଲେ, ବରିଷ୍ଠ ନାଗରିକମାନେ କହୁଥିଲେ, ଯୁବବନ୍ଧୁମାନେ ତ ଆହୁରି ସେମାନେ କାମ କରିବା ପାଇଁ ଆଗ୍ରହର ସହିତ ଯୋଗ ଦେଉଛନ୍ତି ବହୁ ସଂଖ୍ୟାରେ। ସେମାନେ ସମସ୍ତେ ଆମର ବରେଣ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆଦର୍ଶରେ ଅନୁପ୍ରାଣିତ ହେଉଛନ୍ତି ଏବଂ ଗୋଟେ ଲହର ଚାଲିଛି, ଗୋଟେ ପରିବର୍ତ୍ତନ ପାଇଁ। ଦୀର୍ଘ 24-25 ବର୍ଷର ଶାସନର ପରିବର୍ତ୍ତନ ପାଇଁ ଲୋକମାନଙ୍କ ମନରେ ଗୋଟେ ରହିଛି ଯେ ଗଣତନ୍ତ୍ରରେ ପରିବର୍ତ୍ତନ କରିବାର ଆବଶ୍ୟକତା ରହିଛି। ତେଣୁ ସେମାନେ ଡବଲ ଇଞ୍ଜିନ୍ ସରକାର କରିବା ପାଇଁ ସମସ୍ତେ ପ୍ରସ୍ତୁତ ହୋଇଛନ୍ତି ଏବଂ ଆଶା କରୁଛି ପରିବର୍ତ୍ତନ ହେବ ରାଜ୍ୟ ସରକାରରେ ଏବଂ କେନ୍ଦ୍ରରେ ଆଉ ଥରେ ମୋଦି ସରକାର ସରକାର ଗଠନ କରିବେ, ଏଥିରେ ସନ୍ଦେହ ନାହିଁ। ସେମାନଙ୍କର ଡମ୍ପିଂ ୟାର୍ଡ଼କୁ କିଭଳି ଭାବରେ ଆମକୁ ଉଠାଇବାକୁ ପଡ଼ିବ, ତାଙ୍କର ସ୍ୱାସ୍ଥ୍ୟ, ତାଙ୍କର ଗମନାଗମନ, ଆଉ ସେମାନଙ୍କୁ କିଭଳି ଭାବରେ ଆମେ ସୁରକ୍ଷା ଦେବା, ଲ ଆଣ୍ଡ ଅର୍ଡ଼ର, ଏସବୁଗୁଡ଼ିକର ଉପରେ ଆଲୋଚନା ହୋଇଛି ଏବଂ ସେମାନେ ବହୁତ ଖୁସି ଯେ ତାଙ୍କ ସହିତ ମତ ବିନିମୟ ହୋଇଛି ଏବଂ ତାହା ଆମେ ଅଚିରେ କାର୍ଯ୍ୟକ୍ରମ କରିବା ବୋଲି ତାଙ୍କୁ ଆମେ କଥା ଦେଉଛୁ। ସାର୍, ଯେଉଁଭଳି ଭାବରେ ଆପଣ କହୁଥିଲେ ଯେ ବର୍ତ୍ତମାନ ଗୋଟେ ପରିବର୍ତ୍ତନର ସ୍ୱର ଆସିଛି, ତେବେ ନେତୃବୃନ୍ଦଙ୍କର ମଧ୍ୟ ପରିବର୍ତ୍ତନ ବା ଦଳର ପରିବର୍ତ୍ତନ ଏ ପରିବର୍ତ୍ତନ ସ୍ୱରର ଗୋଟେ ଅଂଶ ଭାବେ ଆମେ ନେଇପାରିବା କି? ହଁ, ପରିବର୍ତ୍ତନ ମାନେ ସରକାରରେ ପରିବର୍ତ୍ତନ ହେବ, ସରକାର ପରିବର୍ତ୍ତନ ମାନେ ନେତୃତ୍ୱରେ ପରିବର୍ତ୍ତନ, ତେଣୁ ରାଜ୍ୟରେ ପରିବର୍ତ୍ତନ ହେବ ତ ଅବଶ୍ୟମ୍ଭାବୀ ହୋଇପଡ଼ିଛି। କେବଳ ଭୁବନେଶ୍ୱର କଥା ମୁଁ କହୁନି, କେବଳ ଭୁବନେଶ୍ୱର ଉତ୍ତର କଥା ନୁହେଁ, ବିଭିନ୍ନ ଜାଗାରୁ ଆମେ ଖବର ନେଉଛୁ ଯେ ପରିବର୍ତ୍ତନ ପାଇଁ ଲୋକମାନେ ଆଗ୍ରହୀ ହେଲେଣି। ଆଉ ଭୁବନେଶ୍ୱର ତ ନିଶ୍ଚିତ ଭାବରେ ସଂସଦୀୟ କ୍ଷେତ୍ରରେ ଯାହା ରହିଛନ୍ତି ମାନ୍ୟବର ସାଂସଦ ଅପରାଜିତା ଷଡ଼ଙ୍ଗୀ ସେ ତ ରହିବେ, କାରଣ ଲୋକମାନେ ଚାହୁଁଛନ୍ତି ଯେ ମୋଦିଜୀଙ୍କ ଶାସନ ଭଲ ଶାସନ, ସୁଶାସନ ଅଛି ଏବଂ ବିଧାନସଭା କ୍ଷେତ୍ରରେ ମଧ୍ୟ ପରିବର୍ତ୍ତନ ହେବ। ପରିବର୍ତ୍ତନ ନିଶ୍ଚିତ ଭାବରେ ରାଜ୍ୟ ସରକାର ବିଧାନସଭା କ୍ଷେତ୍ରରେ ପରିବର୍ତ୍ତନ ହେବ, ଲୋକମାନେ ମନ ସ୍ଥିର କରିସାରିଲେଣି, ତେଣୁ ଏହା ନିଶ୍ଚିତ ଭାବରେ ଏହା ଚୂଡ଼ାନ୍ତ।